नमस्कार शारदा टीवी मु स्वागत जनाउछि सिप्रा मु प्रभाकर मु रानी ओडिसा रो प्राचीन परंपरा रो एई उड़िया पाला आमरे दर्पण कार्यक्रम रे अजा आज पाला देखि जिबानी कि चालु ना अजा पाला देखि जिबा आह पाला देखि जिबो मु पाला फला आउ देखिया बल पाबो काय कोन पई देखिबनी कोन पई तू कोन मा तब दि जणा को जान न आजकल बा पाला संस्कृति भितर माने ए जो फिल्म गीत पुरैलेनी आउ ये जो अश्लीलता पुरैलेनी आउ कौन आम मेलर पाला आउ अच्छी बर्तमान जो पाला परा पूरा भारी कदर जो मुझे ना ना सी सब बाहाना चलबनी एटा मॉडर्न युग एटा सेमते पाला चलुची एबे आ तमे दीटा को नातुनी मोर दुष्ट नातुनी बापा बहु छाड़ दे जाइछन मते हजाने पकेले नाई नाई ना ना तमे तो दजिबो गुपचुप खुआइबो चाट खुआइबो बर्गर खुआइबो आइसक्रीम खुआइबो बुल्ले के आनिबो पाला भी देखैबो तू जा को नातुनी हाय दिन रानिलु हाय दिन तू जा को मते से बुढ़ा वयस रे मते आउ से अड़ुआ रे पक्का ना मु से पाला पाला देखे को जिबि नहीं ना ना जिबा को पड़िबो हम को नब्बा को पड़िबो देबी जे हेले मु पैसा पत्र खर्च करबि नहीं मते कहिबु नहीं पैसा पत्र के करबो तम दायित्व रे आमे अछु हां मो आम दायित्व रे जो प्रकार पाला होउछि से पाला कोन माने आज कल काहे रोग बैराग होउछि कि ये जो अश्लीलता पुरौछंती से साके रोग बैराग होउछि सेटा अश्लीलता से मनोरंजन है बेकार मनोरंजन नाय मो तो आई थला बेले जो पाला आमे देखिया को जाऊ से पाला एक नंबर पाला बर्तन से पाला आउ नाहिलो मा से पाला मोटे आउ नाही से बहाना चलिबनी आमे किछि सुनिबनी आमु को नेकी जिवो अच्छा मा अच्छा से बो गायिका गायक आउछंत कि आजि से गोडे बढ़िया फेमस गायिका आउछंत सेठी गले लाइव टेलीकास्ट हो एटी किछि कहिबनी आमे अजा चलो मते चाट खुआइबो चलो आइसक्रीम खुआइबो मते आइस रो रो बुढ़ा लोक अंटा फटा भागी होले मते तो हजान करो ना हौ हौ ठीक अछि आउ तो बापा बहु घर ना दी मते दुष्ट नातुनी दिटा छाड़ दे जाइछंती कोन दुष्ट आमे के भलो पिला आउ मते बहु पुओ को गला आमे जाउ छु आमे काम अछि आमे जाउ छु ए दुटा नातुनी छाड़ दे जाइ छी जे मते हैरण हरकत करलेनी सब कथा नै पैसा दबो पड़ियो बोली बहाना नै नै हौ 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 मो मो बुढ़ा लोक अंटा फटा कोन हे जीवो आइ हौ हौ जीवा तो आउ दे चलो परिवार लोक पहुँचबे ज्ञाति बंधु बांधव माने पहुँचबे छ खंडी बाउंस पकई सजाड़ी प्रत्येक शमशान को नहीं जीवे सेतबेले कहिबे हरि नाम सत्य हे राम नाम सत्य हे तो स्त्री सेतिक बेले तते गोटा भलो जिनिस दबो ताले से भलो जिनिसटा कोन नहीं आज कल स्त्री माने दउ ना हंती जेतबेले जे मरुछंती जदि बडा बहु अछि बडा बहु दे दउछि नातुनी बहु थिले नातुनी बहु दे दिबो जदि बडा भौज थिबो बडा भौज दे दिबो से जिनिसटा कोन भाई बहु दे देबो आउ भाई बहु दे सुन से जिनिस टा कोन ता जिनिस कोन तो स्त्री सेति कि बेले तते गोटा भलो जिनिस कोन भलो जौ जिनिस टा दबो तो जीवन रे मुक्ति मिलिबो मु स्त्री मते इमिति का जिनिस दबो मु से ससदा रे मुक्ति पाइबी से जिनिस कोन कोन ना पछे पछे जाऊ जीवो ये गो पछे जाऊ थिबो गोबर पानी सिंची सिंची करे जीवो जीवो हां कहबो सब दांड रे जाऊची दांड अपवित्र दांड को पवित्र करबा पाई ओ स्त्री पछरे गोबर पानी सिंची सिंची करे जीवो बाबा स्त्री गोबर पानी पकाबे जाय जीवो सब मोह माया सब आशा भरोसा छाड़
ଏ କଳି ଯୁଗରୁ ତରିବା ପାଇଁ ହେଲେ ଗୋଟିଏ ମାତ୍ର ବାଟ ଦରକାର। ସେ ମାର୍ଗଟା କଣ ନା? ଯଦି ସଂସାର ତରିବାକୁ ଚାହୁଁଛୁ, ଇଏ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ଚାହୁଁଛୁ, ତାହେଲେ ଗୋଟିଏ ବାଟ ଅଛି। ଟିକେ ଭଗବାନଙ୍କ ନାମ ପ୍ରଭୁଙ୍କ ନାମ ଟିକେ ପ୍ରଭୁଙ୍କର ନାମ ଧ ପ୍ରଭୁଙ୍କର ନାମ ଧରିଲେ ସଂସାରରୁ ତରିବୁ। ସଂସାର ତରିବା ପାଇଁ ହେଲେ ଓଡ଼ିଶାର ବଡ଼ ଠାକୁର ଜଗତନାଥ ଜଗନ୍ନାଥଙ୍କ ନାମ ଦରକାର। ନାଇଁ ଗୋଟିଏ ପଦ ଗାଇବା, ଜଗନ୍ନାଥଙ୍କୁ ଟିକେ ଡାକିବା, ଆମ ବାଟରେ ଯିବା ବିଷୟବସ୍ତୁଟିଏ ପୁଣି କହିବା। ହେଲେ ପଣ୍ଡା ଗୋଟିଏ ପଦ ଠାକୁରଙ୍କୁ ଡାକିବା, ଆପଣ ମାନଙ୍କର କବି ହେଲେ ଦୀନକୃଷ୍ଣ ଦାସ। ଭକ୍ତ ଭଗବାନଙ୍କୁ ଡାକୁଛି ପଣ୍ଡା, ପାଲା ବାଲା ସବୁବେଳେ ରାଗ ରାଗିଣୀ ଦରକାର ନାହିଁ। ଆଜିକାଲି ମଉସା ସେ ରାଗ ରାଗିଣୀ ଆଉ ନାହିଁ, ଏତେ ପରିଶ୍ରମ କରିବ କି? ସେତେବେଳେ ବଡ ବଡ ଗାୟକ ଗାୟିକା ମାନେ ଥିଲେ, ରାଗ ରାଗିଣୀ ଗାଉଥିଲେ, ଓଡ଼ିଶୀ ଦକ୍ଷିଣୀ ପଞ୍ଚମ୍ବରାଡ଼ି ନାଇଁ ଆଠତାଳି ନଦିଆ। ସେତେବେଳେ ଗାୟକ ଗାୟିକ ମାନେ ଯେତେ କ୍ଷୀର ମାଠାଇ ମାଠାଇ ଘିଅ ପିଉଥିଲେ, ରାଗ ରାଗିଣୀ ଗାଉଥିଲେ। ଆଉ ଏବେ ତ ଗାୟକ ଗାୟିକ ମାନେ ପଲଥି ମାରିଲେଣି ଆଉ ଗୋଟିଏ ପଦ ଆପଣ ମାନଙ୍କର ଦୀନକୃଷ୍ଣ ଦାସ ରାଗ କାମୋଦି ଗୋଟିଏ ପଦ ଆସିବ। ସେ କୃପା ସିନ୍ଧୁ ଆଉ କରିଆ କଲ୍ୟାଣମୟୀ କୃପାମୟୀ ମା ବଟେଶ୍ୱରୀ ତଥା ଦେବଦେବ ମହାଦେବ ଆଜି ସର୍ବସ୍ମିନୀ କାଳେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନ ହୃଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ପାଲାର ଉଦ୍ୟୋକ୍ତା କର୍ତ୍ତା ଆର୍ତ୍ତବନ୍ଧୁଙ୍କର ମନ ହୃଷ୍ଟ ପୂର୍ଣ୍ଣ କରନ୍ତୁ, ସୁଖ ଶାନ୍ତି ରଖନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସୁଖ ଶାନ୍ତି ରଖନ୍ତୁ, ଏ ଗ୍ରାମବାସୀ ମାନଙ୍କୁ ସୁଖ ଶାନ୍ତି ରଖନ୍ତୁ। ବୋଲ ସର୍ବେ ମୁକ୍ତ କଣ୍ଠରେ ହରି ହରି ବୋଲ। ଏ ତତେ କରି ପଞ୍ଜୁରୀ ସେ ରଙ୍ଗ ମାଟିଲ ଏ ତହିଁର ପଶିଛି
Yeah!
ଆଖ୍ୟା କରିବେ ମୋର ଗୁରୁଜନ ମଣ୍ଡଳୀ। ମୋ ବାପା ପାଲାବାଲା ରାମାୟଣ ମହାଭାରତ ଗୀତା ଭାଗବତ ବେଦ ଉପନିଷଦରୁ କହିବି। ପାଲାବାଲା ସିରିଏଲ ଦେଖିବି ରାମାୟଣ ମହାଭାରତ ଗୀତା ଭାଗବତକୁ ପାଲାବାଲା ଛାଡ଼ି କୁଆଡ଼େ ଯିବେ? ଯାହା କହିବେ ରାମାୟଣରୁ କହିବେ, ଯାହା କହିବେ ଭାଗବତରୁ କହିବେ, ଯାହା କହିବେ ମହାଭାରତରୁ କହିବେ, ପୁରାଣ ଶାସ୍ତ୍ରରୁ କହିବେ। ହେଲେ ପଣ୍ଡା, ଆଜି ହଉଛି ମାନସିକ ଷୋଳ ପାଲା, ତେଣୁ ରାମାୟଣରୁ କିଛି କହିବା। ତେଣୁ ଯେଉଁ କଥାଟି କହିବା ସରଳ ସୁନ୍ଦର କଥାଟି କହିବା। ମୋ ବାପା ମାନେ ଅଛନ୍ତି, ମୋ ମା ମାନେ ଅଛନ୍ତି, ନାଇଁ ଶୁଣିବା ପାଇଁ ଭଲ ଲାଗୁଥିବ, ଭଲ କଥାଟି କହିବା। ହେଲେ ତୁ ଜାଣିଛୁ ଆଜିକାଲି ରାମାୟଣର ସଂଖ୍ୟା କେତେ ହେଲାଣି ଜାଣିଛୁ? ରାମାୟଣ ମୋ ବାପା ମାନେ ଜାଣିଥିବେ, ରାମାୟଣ ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, ଦାଣ୍ଡି ରାମାୟଣ, ବିଚିତ୍ର ରାମାୟଣ, ଆଧ୍ୟାତ୍ମିକ ରାମାୟଣ, କୁମ୍ଭ ରାମାୟଣ, ପଣ୍ଡା ବର୍ତ୍ତମାନ ରାମାୟଣ ସଂଖ୍ୟା 208। ଭଲ କଥାଟି କହିବି, ତେଣୁ ଶୁଣ ଭଲ କଥାଟି କହିବା। ବସେ ଆପଣ ମାନ ଭଲ ଭାବରେ ଜାଣିଥିବେ, ଟିଭି ସିରିଏଲରେ ଦେଖିଥିବେ, ସାତକାଣ୍ଡ ରାମାୟଣ ପଢିଥିବେ। ଆଜ୍ଞା, ସେହି ରାମାୟଣକୁ 5 ମିନିଟ ଭିତରେ କହିବେ, କଣ ସାରାଂଶ କହିବି। ପିତୃସତ୍ୟକୁ ପାଳନ କରି ଜଗତ ଠାକୁର ପରମ ବ୍ରହ୍ମ ବିଶ୍ୱବ୍ୟାପକ ନାରାୟଣ କି ରାମ ରାମ ମହାପ୍ରଭୁ ଭାଇ ଭାର୍ଯ୍ୟଙ୍କୁ ସଙ୍ଗରେ ଧରି ଗଲେ 14 ବର୍ଷ ବନବାସ। ପଞ୍ଚବଟିରେ ପତ୍ରକୁଡିଆ କରି ରହିଲେ ଲଙ୍କାର ରାଜା ରାବଣ, ଛଦ୍ମ ବେଶରେ ମା ସୀତାଙ୍କୁ ହରଣ କରି ନେଲା। ଜଟାୟୁ ଠାରୁ ସମ୍ବାଦ ପାଇଲେ ରାମ ଠାକୁର, ପହଞ୍ଚିଲେ ସମୁଦ୍ର କୂଳରେ, ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କାରେ ପ୍ରବେଶ କରି ରାବଣ ସହିତ ଯୁଦ୍ଧ କରି ରାବଣକୁ ବିନାଶ କଲେ, ବିଭୀଷଣକୁ ରାଜା କରାଇ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ପଣ୍ଡା ଇଆରେ କୁଆଡେ ଯାଉଛ? କାହିଁକି ଇଆଡ଼େ ଇଆଡ଼େ ତମେ ଯାଅ, ସେ କଥା ଦୁଃଖ କରିବାର ନାହିଁ, ସେ ଚାମରଟା ଦେଇକିରି ଯାଅ। ସାଜିରେ ନା କଣ? ଆଉ ସାଜିରେ ଦିଅ, ଯିବେ ଯିବେ କୁଆଡେ କୁଆଡେ ଯିବ? କାହିଁକି ରାମାୟଣ ସରିଗଲା? ମୁଁ କହିଲି କୋଉ ରାମାୟଣ ସରିଗଲା? ହଁ ରାମାୟଣ ସରିଗଲା ମୁଁ କହିଲି, କୋଉ ରାମାୟଣ ସରିଗଲା କହିଲି? ମୁଁ କହିଲି ବାଲ୍ମୀକି ରାମାୟଣ ସରିଗଲା। କଣ ମାରିବୁ ନା କଣ? ହେଲା କଣ ନା, ଜଗତ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଭାଇ ଭାର୍ଯ୍ୟାଙ୍କୁ ସଙ୍ଗରେ ଧରି ପୁଷ୍ପକ ବିମାନରେ ଆରୋହଣ କରି ଆଜ୍ଞା ଅଛନ୍ତି ଲଙ୍କାର ରାଜା ବିଭୀଷଣ, ରଥ ଚାଳକ ଆସି ପହଞ୍ଚି ଗଲେ ସରଜୁ ନଦୀ କୂଳରେ। ଯେତେବେଳେ କି ସରଜୁ ନଦୀ କୂଳରେ ପହଞ୍ଚିଲେ ଡାକି ଦଉଛନ୍ତି ରାମ ଠାକୁର, କହିଲେ ବିଭୀଷଣ ଏଇଠି ଟିକେ ରଥ ରଖ। ବିଭୀଷଣ ଆଜ୍ଞା ରଥ ରଖିଦେଲେ, ଭକ୍ତ ଶ୍ରେଷ୍ଠ ହନୁମାନ ଆଜ୍ଞା ପାଖରେ ଅଛି, ରାମ ଠାକୁର ହନୁମାନକୁ ଡାକିଲେ, କହିଲେ ହନୁ ହନୁରେ ଡାକିଲା, ହନୁ ତୁ ଜାଣିଛୁ ସରଜୁ ହୋଇବା।
ପର୍ବତ ଆର ପାରିରେ କେଡ଼େ ସୌନ୍ଦର୍ଯ୍ୟମୟୀ କେଡ଼େ ପ୍ରତିଭାଶାଳୀ ମୋ ଜନ୍ମଭୂମି ଅଯୋଧ୍ୟା କେଡ଼େ ସୁନ୍ଦର ମୋ ଅଯୋଧ୍ୟା ହେଲେ ହନୁରୀ କାଳ ବିଳମ୍ବ ନ କରି ମୋତେ ଶୀଘ୍ର ଅଯୋଧ୍ୟାକୁ ଯିବାକୁ ପଡ଼ିବ କାହିଁକି ମୋ ଭାଇ ଭରତ ପଣ କରିଛି ଆଜି ହଉଛି 14 ବର୍ଷ ବନବାସ ଶେଷ ଯଦି ଆଜି ଶେଷ ସୂର୍ଯ୍ୟାସ୍ତ ପୂର୍ବରେ ମୁଁ ନ ପହଞ୍ଚିବି ମୋ ଭାଇ ଭରତ ଆତ୍ମହତ୍ୟା କରିଦେବ ଦେଖୁଛୁ ହନୁ ବର୍ତ୍ତମାନ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତମିତ ହେବା ଉପରେ ଯଦି ମୋ କୂଳରେ ଦେବ ସୂର୍ଯ୍ୟଦେବ ଅସ୍ତ ହେଇଯିବେ ଇଏ ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ କହିଲେ ହନୁ ଆମକୁ ଶୀଘ୍ର ଯିବାକୁ ପଡ଼ିବ ଡାକିଦେଲେ ସୂର୍ଯ୍ୟଦେବଙ୍କୁ ରାମ ଠାକୁର ଡାକିଲେ ହେ ସୂର୍ଯ୍ୟଦେବ ହେ କୂଳରେ ଦେବ ମୋ ଅଯୋଧ୍ୟାରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଯଦି ଆପଣ ସୂର୍ଯ୍ୟ ଅସ୍ତ ହେଇଯିବେ ତାହେଲେ ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ ଆପଣଙ୍କ ବଂଶରେ କଳଙ୍କ ଲାଗିଯିବ ମୋ ଭାଇ ମରିଯିବ ମୁଁ ଭାତୃଦ୍ରୋହୀ ହେଇଯିବି ଡାକିଦେଲେ ରାମ ଠାକୁର ଆଜ୍ଞା ସୂର୍ଯ୍ୟଦେବଙ୍କୁ ଡାକୁଛନ୍ତି କେମିତି ଡାକିଲେ ଗୋଟିଏ ପଦ ରାମ ଠାକୁର ଆଜ୍ଞା ପୁଷ୍ପକ ବିମାନରେ ବସି ଅଯୋଧ୍ୟାରେ ପହଞ୍ଚି ଗଲେ ମୋ ବାପା ଏଣେ ହେଇଛି କଣ ଯେତେବେଳେ ଅଯୋଧ୍ୟାରେ ରାମ ଠାକୁର ପହଞ୍ଚିଛନ୍ତି ଅଯୋଧ୍ୟାବାସୀ ମାନେ ଅଯୋଧ୍ୟା ଦାଣ୍ଡରେ ଦୁଇ ପାର୍ଶ୍ୱରେ ହସ୍ତରେ ଅର୍ଘ୍ୟ ଥାଳି ଧରିକିରି ଠିଆ ହେଇଛନ୍ତି ରାମ ଠାକୁରଙ୍କୁ ବନ୍ଦାପନା କରିବେ ହନୁମାନଙ୍କୁ ଡାକିଲେ ରାମ ଠାକୁର କହିଲେ ହନୁରି ଏହି ମୋ ଅଯୋଧ୍ୟା ଏହି ମୋ ଜନ୍ମଭୂମି କେଡ଼େ ସୁନ୍ଦର ମୋ ଅଯୋଧ୍ୟା ଏହାରି କୋଳରେ ମୁଁ ଜନ୍ମ ନେଇଛି ରେ ହନୁ ହନୁରି ଏହି ମାଟି ମୋର ଏ ଜନ୍ମ ଭୂମି ଏହି ମାଟି ମୋର ମା ଏହି ମାଟି
ଜାନୁ ଏହାରି କୋଳରେ ମୋର ଜନ୍ମ ଏ ହଉଛି ମୋ ଅଯୋଧ୍ୟା ମୋ ଅଯୋଧ୍ୟା କେଡେ ସୁନ୍ଦର କଲେ ହନୁରୀ ଚାଲ ଚାଲ ଶୀଘ୍ର ଯିବା ଏଣେ ଆଜ୍ଞା ଅଯୋଧ୍ୟାବାସୀ ମାନେ ସମସ୍ତେ ଆନନ୍ଦ राम ठाकुर जय गान कर प्रजा मान समस्त मुखरे आ राम कर जय ध्वनि राम राम समस्ते जप कर राशन कार्ड फेरी जाओ शुण समस्ते राम नाम गान कर जय जय राम जय राम जय जय राम आउ संकट मोचन जय ଅଯୋଧ୍ୟା ଦାଣ୍ଡରେ ରାମ ଠାକୁର ସମସ୍ତଙ୍କୁ ଦେଖୁଛନ୍ତି ଅନଉଛନ୍ତି ଆଜ୍ଞା ନ ଶୁଣିଲା ପରି ଚାଲିଛନ୍ତି ରାମ ଠାକୁର ଯିବେ କୁଆଡେ ତର ତରେ କେ ଯାଇ ପହଞ୍ଚିଗଲେ ସିଂହାସନ ନିକଟରେ କାହିଁକି କାଳେ ସୂର୍ଯ୍ୟ ଅସ୍ତ ହେଇଯିବେ କି ଭାଇ ଭରତ କଥା କରି ଯଦି ଆଜି ମୁଁ ତା ପାଖରେ ନ ପହଞ୍ଚିବା ଛୁଆ କହିଲେ ଯଦି ମୁଁ ଆଜି ଅଯୋଧ୍ୟାରେ ନ ପହଞ୍ଚିବି ଯଦି ସୂର୍ଯ୍ୟ ଅସ୍ତ ହେଇଯିବ ମୋ ଭାଇ ଭରତ ପଣ କରିଛି ସରଜୁ ନଦୀରେ ଆତ୍ମହତ୍ୟା କରିବ ତର ତରେ କି ରାମ ଠାକୁର କାହାରି କଥାକୁ ନ ଶୁଣି ଆଜ୍ଞା ଦୌଡ଼ିଛନ୍ତି ପହଞ୍ଚିଗଲେ ସିଂହାସନ ନିକଟରେ ଠିଆ ହେଇଛନ୍ତି ରାମ ଠାକୁର ଦେଖୁଛନ୍ତି ସିଂହାସନ ଉପରେ ଆଜ୍ଞା ବସିଛନ୍ତି ସିଂହାସନ ଉପରେ ରାମ ଠାକୁରଙ୍କର ପାଦର କଠଉ ଥୁଆ ହେଇଛି ଆଜ୍ଞା ଏଣେ ଆଜ୍ଞା ସିଂହାସନ ତଳେ ବସିଛନ୍ତି ଭାତୃଭକ୍ତ ଭରତ ସିଂହାସନ ଉପରେ ଥୁଆ ହେଇଛି ରାମ ଠାକୁରଙ୍କର ପାଦର କଠଉ ସିଂହାସନ ତଳେ ବସି ହାତ ଯୋଡ଼ିକିରି ରାମ ଠାକୁରଙ୍କୁ ଡାକୁଛନ୍ତି ଭରତ କହିଲା ନନା ଆଜି ହଉଛି 14 ବର୍ଷ ବନବାସ ଶେଷ ଯଦି ଆଜି 14 ବର୍ଷ ବନବାସ ଶେଷ ସୂର୍ଯ୍ୟାସ୍ତ ପୂର୍ବରୁ ନ ପହଞ୍ଚିବେ ମୁଁ ଆପଣଙ୍କ ରାଣ ଖାଇଛି ଆପଣଙ୍କ ଦୁଆହି ଦେଇଛି ଇଏ ସରଜୁ ନଦୀରେ ଆତ୍ମହତ୍ୟା କରିବି ଯଦି ନନା ମୁଁ ମରିଯିବି ଆପଣଙ୍କ ସୂର୍ଯ୍ୟ ବଂଶର କଳଙ୍କ ଲାଗିବ ଆପଣଙ୍କୁ ଆଉ ରାଜା ବୋଲି କେହି ଗ୍ରହଣ କରିବେନି ଆପଣ ଆଉ ଏ ଅଯୋଧ୍ୟାର ରାଜା ହେଇପାରିବେନି ଯେଉଁ ଜଙ୍ଗଲରୁ ଆସିଥିଲେ ସେହି ଜଙ୍ଗଲକୁ ଯିବେ ମୁଁ ଜାଣିଛି ନନା ଆଜି ଆସିବି ଆପଣ କଥା ଦେଇଛନ୍ତି ଆସିବି ହାତ ଯୋଡ଼ିକିରି ଭରତ ଡାକୁଛି ନନାଙ୍କୁ ଆପଣ ମାନଙ୍କର କରମଳା ଚନ୍ଦ୍ର ଠାକୁର ଅଭିନ ସୁନ୍ଦର ଆଜ୍ଞା ଠାକୁର ଗୋଟିଏ ପଦ କହିଲେ ଭକ୍ତ ଇ ଭରତ ଡାକୁଛନ୍ତି ରାମ ଠାକୁରଙ୍କୁ ଦର୍ଶକ ବନ୍ଧୁ କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଶେୟାର କରନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ରହୁଛି ନମସ୍କାର।